वर्याः मूकाश्च वाचस्पतितां हिताभ्यां नमो नमः श्रीगुरुपादुकाभ्याम्। ॐ नमो भगवते वासुदेवाय। श्रीमद्भागवत महापुराण तृतीय स्कंध त्रयोदश अध्याय। धरणी थिला जले मग्न वराह रूपे भगवान तार उद्धार दैत्यवध त्रयोदशरे संवाद। श्रीशुक उवाच एमन्ते मैत्रेय वचन शुणि विदुर तोष मन कृष्ण चरिते भाव भरी पुणि पुछई पाद धरी। विदुर उवाच शेषायम्भुव नृपवर साक्षाते ब्रह्मार शरीर जे सतरूपा पत्नी तार स्वभावे ब्रह्मार शरीर निर्मित नर नारी रूपे विष्णु आदेशे विश्वकल्पे मैथुन भावे से रहिले केमन्ते सृष्टि फियाइले से राज ऋषिर चरित कही संतोष कर चित ए कृष्ण कथा पुण्य जस श्रवणे चित्त कलास। मैत्रेय उवाच शुण विदुर एक चिते तू जहा पचारिलु मोते ब्रह्मार शरीर संभव पत्नीर तुले सायम्भुव कर अंजलि शिरे देई बोलई ब्रह्मा मुख चाही तू सर्वजन्तुंकर पिता जन्म संपद वृत्तिदाता आंभे तोहर प्रजागणे जेमन्ते सेबु तो चरणे से आज्ञा दियो वेदवर तोर चरणे नमस्कार। जे कर्म साधी अतिरेके सुजस इह परलोके लभन्ति प्राणी आत्मसुखे से आज्ञा दियो तात मुखे एमन्ते पुत्रर वचने ब्रह्मा कहिले तोष मने। ब्रह्मा उवाच शुण कुमार साधु धीर तू ए संसारे नृपवर निर्मल हृदय तू पचारु जेन्हे संवाद शिष्य गुरु तोठारे होइली प्रसन्न तोहर हेउ जे कल्याण पितार आज्ञा शिरे धरी सुदूरे सर्व परिहरी एहार संगे तू हिरम संतति कर आत्मा सम धर्मे पालन कर मही विष्णु को पूज यज्ञ दाही प्रजा पालने कर आशा तेणे मोहोई वसुश्रूषा प्रजा पालन धर्म कले विष्णु संतोष होन्ति भले जे यज्ञ रूप जनार्दन जहा कुनु हन्ति प्रसन्न से श्रमे जेते कार्य करे व्यर्थ सबु जान भले। मनुवाच भोनाथ तोहर आदेशे सृष्टि मो करी विश्वासे मो सृष्टि सर जीवी काहीं ए जड़े धरणी तो नाही तार उद्धारे यत्न कर जेमन्ते सृष्टिर संसार। मैत्रेय उवाच एमन्ते पुत्रर वचने ब्रह्मा विचारे निज मने पूर्वे प्रलय जल राशि पवन संगे मुझे ग्रासी पृथ्वी निवेशिली जले प्रजा कल्पिली जोग बले देव असुर पितृ नर
ପଶୁ ପତଙ୍ଗ ମହିଧର ବୃକ୍ଷ ଔଷଧି ଉଚ୍ଚ ନିଚେ ଧରଣୀ ସ୍ଥାପିଲି ଯେ ସଞ୍ଚେ ଏବେ ତ ଜଳେ ନାହିଁ ମହି ଏମନ୍ତ ବ୍ରହ୍ମା ବିଚାରଇ ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି ମହି ବୁଡ଼ିଲା ମହାଜଳେ କେମନ୍ତେ ଉଦ୍ଧରିବି ବଳେ ଯାର ହୃଦରୁ ଅବତରି ମୁଁ ଏ ସଂସାରେ ଅଧିକାରୀ ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧରେ ନହିଲେ ମୋର ଶକ୍ୟ ନାହିଁ ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ ବ୍ରହ୍ମା ରହିଲେ ସ୍ତମ୍ଭୀଭୂତେ ଶୁଣ ବିଦୁର ଏକଚିତେ ତକ୍ଷଣେ ପ୍ରଭୁ ନରହରି ବାଳ ଶୁକର ରୂପ ଧରି ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସାଦ୍ୱାରେ ପୁଣି କ୍ଷଣକେ ଗଜ ପ୍ରାଏ ଅଭୂତେ ବଢ଼େ ତାରକାଏ ମରିଚି ଆଦି ମୁନି ଯେତେ ସନତ କୁମାର ସହିତେ ଦେଖନ୍ତି ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର ଋଷିଙ୍କି ଚାହିଁ ବେଦବର କହନ୍ତି ଦେଖି ତା ଶରୀର ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଢ଼ଇ ଏ ଅବା ଅଟେ ଭଗବାନ ମୋ ମନ ଖେଦ ଜାଣି ଜନ୍ମ ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ ବ୍ରହ୍ମାଦି ଋଷିଙ୍କ ସମେତେ ହରସ କଲେ ସର୍ବଚିତେ ଦିଗ ପୁରିଲା ଗରଜନ୍ତେ ଅଭୂତ ଶବଦ ସହିତେ ଶୁଣି ଚକିତ ମୁନି ଜନେ ଆନନ୍ଦେ ବିଚାରନ୍ତି ମନେ ସେ ମାୟାମୟ ନରହରି ଛଦ୍ମେ ଶୁକର ରୂପ ଧରି ଜନ ସତ୍ୟ ତପନିବାସୀ ମିଳି ସକଳ ବ୍ରହ୍ମ ଋଷି ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧରିବା ସେ ଯାହାର ଗୁଣ ଅନୁବାଦେ କ୍ଷମ ନୁହନ୍ତି ଚାରି ବେଦେ ଯାରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଦେବଙ୍କ ହିତ ଅର୍ଥେ ହରି ପୁଣି ଶୁକର ନାଦ କରି ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି ଶବଦ ଶୁଭେ ଘଡ଼ ଘଡ଼ି ଜଳ ପ୍ରବେଶ ପୂର୍ବେ ହରି ପୁଛ ଉତ୍କ୍ଷେପ ଊର୍ଦ୍ଧ୍ୱେ କରି ଲମ୍ଫରେ ଆକାଶେ ଉଠିଲେ କଠୋର ସଟା କମ୍ପାଇଲେ ବରାହ ଦେହ ଜଳ କଣେ ଶୂନ୍ୟେ ତିନ୍ତିଲେ ଦେବଗଣେ ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ ସୁତୀକ୍ଷ୍ମ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲ୍ଲୋଳେ ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି ମହି ଖୋଜନ୍ତି ଘ୍ରାଣ ବାସେ ଧରଣୀ ଉଦ୍ଧରିବା ସେ କରାଳ ଦନ୍ତ ଓଷ୍ଠପାଟି ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ଲୋଳେ ଅଙ୍ଗ ପଡ଼ନ୍ତେ ବଜ୍ର ପ୍ରାୟ ଦେଖି ଜଳଧି କଲା ଭଏ ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦଇ ତାରି ହେ ଯଜ୍ଞେଶ୍ୱର ତ୍ରାହି କର ମୁଁ ତୁମ୍ଭ ଚରଣେ କିଙ୍କର ସମୁଦ୍ର ମୁଖ ରାବ ଗୋଳେ ହରି ପଶିଲେ ରସାତଳେ ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ ଅସୁର ମିଳିଲା ସମ୍ମୁଖେ ଆଦି ଅସୁର ଯେ ପ୍ରତ୍ୟକ୍ଷ ନାମ ତାହାର ହିରଣ
ରାକ୍ଷ ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ ମତ ମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ ଲୀଳାଏ ଅସୁର ସଂହାରୀ ଗଜକୁ ଯେଶ ନେକେଶରୀ ତା ଦେହ ଦଶ ନେବିଦାରୀ ଧରଣୀ ଘେନି ବିଜେ କରି ତମାଳ ନୀଳ ବର୍ଣ୍ଣ ଦେହି ସୂକ୍ଷ୍ମ ତୀକ୍ଷଣ ଦନ୍ତ ଦୁଇ ଦଶନ ଅଗ୍ରେ ମହି ରହେ ଚନ୍ଦ୍ରେ କଳଙ୍କ ଯେହ୍ନେ ଶୋଏ ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଜୋନି ଋଷୟ ଉଚ୍ଚୁଃ ହେ ଯଜ୍ଞ ରୂପୀ ଜନାର୍ଦ୍ଦନ ତୋର ବିହାର ତ୍ରିଭୁବନ ଜୟ ତୁ ଜୟ ଭଗବାନ ତୁ ବେଦମୟ ବିଦ୍ୟମାନ ଯଜ୍ଞ ମୂରତି ନିଜ ପିଣ୍ଡେ ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ ତୋର ଶରୀର ରୋମ କୂପେ ସମୁଦ୍ର ଲୁଚିଲା ସ୍ୱରୂପେ ନମ ଗୋବିନ୍ଦ ମହୀଧର ଶେଷ ମହିମା ସାଗର ହେ କାଳ ରୂପୀ ତୋ ଚରଣେ ନିର୍ଭୟେ ପଶିଲୁ ଶରଣେ ଯଜ୍ଞାଦି ଆତ୍ମା ତୋ ଶରୀର ଦୁଷ୍ଟ ତ ଜନେ ଅଗୋଚର ତୋ ଦେହ ଚର୍ମେ ବେଦ ବସେ ଅନଳ ରୋମ କୂପୋପଦେଶେ ଘୃତ ଆହୁତି ନେତ୍ର ଯୁଗେ ଚତୁର ହୋତ୍ର ପାଦ ଭାଗେ ଏ ଯଜ୍ଞ ଶୁକ ତୋର ତୁଣ୍ଡେ ଶୁଭ ନିର୍ମିତ ନାସା ଖଣ୍ଡେ ଇଡ଼ା ଉଦର ଅନୁବନ୍ଧେ ଚମସ ରହେ କର୍ଣ୍ଣ ରନ୍ଧ୍ରେ ପ୍ରାଶ୍ରିତ ବସେ ତୋର ଆସେ ଗ୍ରହେ ବସନ୍ତି ତୋର ଗ୍ରାସେ ଚର୍ବଣେ ଅଗ୍ନିହୋତ୍ର ରହେ ଦୀକ୍ଷାତ ଅନୁଜନ୍ମ ବହେ ଯେ ଉପସଦ ତିନି ଇଷ୍ଟେ ସେ ତୋର ଗ୍ରୀବା ଦେଶ ଅଟେ ଦନ୍ତେ ପ୍ରାୟଣୀ ଉଦୟିନୀ ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି ଶିରେ ହୋମର ହିତ ଅଗ୍ନି ଆବର ଉପାସନା ବହ୍ନି ପ୍ରାଣେ ବସନ୍ତି ଚିତିଗଣ ସୋମତରେ ତ ଆଚରଣ ସବନ ତୋହର ଅବସ୍ଥା ସପ୍ତ ଧାତୁଏ ତୋର ସଂସ୍ଥା ତୋ ଦେହ ସନ୍ଧି ସର୍ବସତ୍ର ତୁ ସର୍ବଯଜ୍ଞ କ୍ରତୁ ମାତ୍ର ମନ୍ତ୍ର ଦେବତା ରୂପ ତୁ ହି ତୃଦବ୍ୟ କ୍ରତୁ କ୍ରିୟା ହୋଇ ବୈରାଗ୍ୟ ଭକ୍ତି ଆତ୍ମଜଏ କରାଉ ଜ୍ଞାନର ଉଦଏ ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା ସକଳ ଜୀବ ପିତା ମାତା ଅଖିଳ ମୂର୍ତ୍ତି ଭଗବାନ ତୋର ଚରଣେ ନମ ନମ ତଦନ୍ତ ଅଗ୍ରେ ବସୁନ୍ଧରୀ ବିରାଜେ ନିଜ ରୂପ ଧରି କିଅ ବା ଦେବା ପଟାନ୍ତର ଜଳେ ଯେ ସନେ କରିବର ପତ୍ର ସಮೇତେ ପଦ୍ମ ବହେ ତଦନ୍ତ ଅଗ୍ରେ ତେହ୍ନେ ଶୋହେ ଏ ଯେ ଶୁକର ତୋର ଦେହ ଶେଷ ଯଜ୍ଞ ବେଦମୟ ଦନ୍ତେ ଧରଣୀ କରେ ଶୋଭା କିବା ଉପମା ତାହା ଦେବା ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର ତେମନ୍ତେ ଶୋଭିତ ଧରଣୀ ତଦନ୍ତ ଅଗ୍ରେ ଚକ୍ର ପାଣି ଏବେ ଧରଣୀ ସ୍ଥାପ ଜଳେ ଭୋନାଥ ତୋର ମାୟା ବଳେ ଏ ଭୂମି ଜୀବ ଲୋକ ମାତା ତୁ ନାଥ ଜୀବ ଲୋକ ପିତା ତୋ ବିନୁ ଅନ୍ୟ କେବା ବଳେ ମହି ଉଧରେ ମହାଜଳେ
એણુ વિસ્મય વિશ્વે જેહી એણુ વિસ્મય આંભ ନାହିଁ ତାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ ଏ ଯେ ଈଶ୍ୱର ତୋର ଦେହି ସକଳ ବେଦମୟ ଏହି ଜଳେ କମ୍ପନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର ତୋର ମଗ୍ର ଜଳ ରାଶି ଉଛୁଳି ଶୂନ୍ୟ ମାର୍ગે ଆସି ଜନତପ ସତ୍ୟ ଭୁବନେ ଆମ୍ଭେ ଯେ ରହୁ ତୋ ସମନେ ତୋର ମ ଜଳେ କରି ସ୍ନାନ ଆନନ୍ଦେ ତୋଷ କଲୁ ମନ ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଶରଣ ନାରାୟଣ ତୋ କର୍ମ ପାର ଜାଣିବାରେ ଯେ ଜନ ମନେ ବାଞ୍ଛା କରେ ସେ ନିଶ୍ଚୟ ଅଟେ ମନ୍ଦମତି କାହୁଁ ଜାଣିବ ତୋର ଗତି ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୟଳେ ଏଣୁ ବିଶ୍ୱକୁ ସୁଖ ଦେଇ ଆମ୍ଭଙ୍କୁ କର ନାଥ ତ୍ରାହି ମୈତ୍ରେୟ ଉବାଚ ବ୍ରହ୍ମାଦି ମୁନିଙ୍କ ବଚନେ ବରାହ ରୂପୀ ତୋ ସମନେ ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ ସେ ହରି ଅଭୟ ଚରଣେ ବିଦୁର ପଶ ତୁ ଶରଣେ ଏ ମନୋହର କୃଷ୍ଣ କଥା ଯେ ଅବାହନ୍ତି ଶ୍ରୋତା ବକ୍ତା ତାର ହୃଦୟେ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ ତାର ପ୍ରସନ୍ନେ ମାୟା ଘୋର ନଳିନୀ ଦଳେ ଯେହ୍ନେ ନୀର ନ ଲାଗେ ନିରତେ ସିଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ କର୍ଣ୍ଣେ ପଶନ୍ତେ ହରିବାଣୀ ସୁଧା ସମୁଦ୍ର ପରିମାଣୀ ଆନନ୍ଦେ କର ସୁଧାପାନ ଯେଣେ ହୋଇବ ତତ୍ତ୍ୱଜ୍ଞାନ ତୃତୀୟ ସ୍କନ୍ଧେ ଭାଗବତ ଭୂତ ବରାହ ଚରିତ ଏଣେ ନିବେଶୀ ବୁଦ୍ଧିଚିତ କହଇ ଦାସ ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହ ବତ୍ପୁଷା ଧରଧାरणं नाम त्रयोदश अध्याय गोविंद हरे गोपाल हरे नटनागर कान्हा श्याम हरे गोविंद हरे गोपाल हरे नटनागर कान्हा श्याम हरे हरि शरणं हरि शरणं हरि शरणं हरि शरणं गुरु शरणं गुरु शरणं गुरु शरणं गुरु शरणं बाबा शरणं बाबा शरणं बाबा शरणं बाबा शरणं हरि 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 शरणं गुरु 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 शरणं बाबा शरणं बाबा शरणं बाबा शरणं
बाबा शरणं बाबा शरणं बाबा शरणं बाबा शरणं बाबा शरणं राधा शरणं राधा शरणं राधा शरणं कृष्ण शरणं कृष्ण शरणं कृष्ण शरणं कृष्ण शरणं कृष्ण शरणं